ଆଜି ଆମେ କରିବାକୁ ଯାଉଛୁ ପ୍ରସିଦ୍ଧ ଓଡ଼ିଆ ଦ୍ୱିତୀୟା ଓଷା ଘାଣ୍ଟ। ଦୁଇ ପ୍ରକାର ଘାଣ୍ଟ ହେବ। ଗୋଟେ ହେବ ଭେଜ୍ ଘାଣ୍ଟ, ଆଉ ଗୋଟେ ହେବ ଚିଙ୍ଗୁଡ଼ି ପଡ଼ିକି ନନ୍ଭେଜ୍ ଘାଣ୍ଟ। ପ୍ରଥମେ ଭେଜ୍ ଘାଣ୍ଟ ବନେଇକି ସେଥିରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିକି ନନ୍ଭେଜ୍ ଘାଣ୍ଟ ବନେଇବୁ। ଫାଷ୍ଟ କଡ଼େଇ ଗରମ କରିକି ତେଲ ଟିକେ ଗରମ କରିବ। ତା ଦେହରେ କୋଉ ତେଲ ପକେଇଛ? ରିଫାଇନ୍ ତେଲ। ତା ଦେହରେ ଏସବୁ ବୁଟ, ମୁଗ ସବୁ ମିକ୍ସ ପକେଇ ଦେଇକିରି ତାକୁ ବର୍ତ୍ତମାନ ବତୁରା ହେଇଥିଲା ଓଭର ନାଇଟ୍, 24 ଘଣ୍ଟା ପାଖାପାଖି, 12-13 ଘଣ୍ଟା, 15 ଘଣ୍ଟା। ନ ବତୁରେଇଲେ ଭଲ ଜିନିଷ ହେବନି। ତାକୁ ଟିକେ ଅଳ୍ପ ତେଲରେ ସ୍ଲାଇଟ୍ ଭାଜିକିରି ତାପରେ ହବ। ଏପଟେ ଆମେ ପାଣି ଗରମ କରି ବସେଇ ଦେଇଛୁ। ପାଣି ବର୍ତ୍ତମାନ ଗରମ ହେଇକି ପାଣିରେ କ'ଣ ହବ? ଏଥିରେ ସବୁ ପରିବା ପଡ଼ିବ। ବୁଟ, ମୁଗ ଯେଉଁ ଭଜା ସାରିଲା ପରେ ପଡ଼ିବ, ସବୁ ସିଝିବ। ଇଏ କ'ଣ କ'ଣ ମିଶେଇଛ ସବୁ ଏଥିରେ? ଏଥିରେ ପଡ଼ିଛି କାବୁଲି ବୁଟ, ଗୋଟା ବୁଟ, ମଟର, ମୁଗ ଆଉ ଗଜାମୁଗ। ଗଜାମୁଗ, ଦୁଇ ପ୍ରକାର ଗଜାମୁଗ, ଧଳା ଗଜାମୁଗ, କଳା ଗଜାମୁଗ। ତାପରେ ଏସବୁ ସବୁ ଗଜା ହେଇଯାଇଥିବ, ଗଜା ହେଇଯାଇଥିବ। ଆପଣ ଗଜା ମାନେ ମନେ ରଖିବେ, ଗଜା ଏଇସବୁ ନହେଲେ ଜିନିଷ ଗଲେ ହିଁ ଭଲ ଲାଗିବନି। ପକେଇବେ। ଗଜା ନିହାତି ଦରକାର। ଗଜା ହେଲେ ହିଁ ହେବ। ଗଜା ପାଇଁ ତମକୁ ମିନିମମ୍ 14-15 ଘଣ୍ଟାରୁ 24 ଘଣ୍ଟା ବତୁରେଇବ। 5-6 ଘଣ୍ଟା ବତୁରେଇଲେ ହେବନି। ବେଶୀ ଭଜା ହେଲାନି, ଅଳ୍ପ ଭଜା ହେଲା। ବର୍ତ୍ତମାନ ଏସବୁ ଭିତରେ ପଡ଼ିଗଲା, ସିଝୁ ଥାଉ। ସିଝିବାକୁ କେତେ ସମୟ ଲାଗିବ? ଏଇ 15-20 ମିନିଟ୍ ସିଝିଗଲା ପରେ ତାପରେ ପରିବା ମିଶିବ। ହଉ, ତାହେଲେ ଆମେ 15-20 ମିନିଟ୍ ପରେ ଦେଖିବା ଯେ ସିଝିଗଲା ନା ନାହିଁ। ଲୁଣ ପକେଇଦେବେ। ଲୁଣ କେତେ ଚାମଚ ପଡ଼ିବ? ପରିବା କ୍ୱାଣ୍ଟିଟି ଅନୁସାରେ। ଆମର ପରିବା ଟିକେ ଅଧିକା ଅଛି, ମୁଁ 3 ଚାମଚ ପଡ଼ିଛି। ହଁ, ଲୁଣ ସ୍ୱାଦ ଅନୁଯାୟୀ ପକେଇବେ, ନହେଲେ ଲୁଣ ସବୁ ଜିନିଷରେ ପରଫେକ୍ଟ ରହିବା ଦରକାର। ସେଠି ବୁଟ, ମୁଗ, ଗଜା ମୁଗ ପକେଇଲା ପରେ ଆପଣ ତାକୁ ଟିକେ ସିଝିବା ପାଇଁ ଟିକେ ସମୟ ତାକୁ ଘୋଡ଼େଇ ଦେବେ। ଗଜା ମୁଗ, ବୁଟ 10-15 ମିନିଟ୍ ଘୋଡ଼େଇକି ରଖିଲେ ସିଝିଯିବ। ଏଇ ଘାଣ୍ଟରେ ଆମେ ପରିବା ପକେଇଥିଲୁ ବିନ୍, ଝୁଡ଼ଙ୍ଗ, ପୋଟଳ, ସାରୁ, କଖାରୁ, ପାଣି କଖାରୁ, ଲାଉ, ବାଇଗଣ, ଗାଜର, ବିଟ୍, ପ୍ରାୟ ସବୁ ପ୍ରକାର ପରିବା ପକା ହେଇଥିଲା। କେବଳ କଞ୍ଚା କଦଳୀ, କାଙ୍କଡ଼, ଆଳୁ, ଦେଶୀ ଆଳୁ, ଏସବୁ ଜିନିଷ ପଡ଼ିଥିଲା। କେବଳ ଭେଣ୍ଡି, କଲରାକୁ ଛାଡ଼ିଦେଲେ ଆଉ ଯାହା ପରିବା ରହିଲା ଆପଣ ଘାଣ୍ଟରେ ପକାଇ ପାରିବେ, କାରଣ ଘାଣ୍ଟ ତ ସବୁ ପରିବାକୁ ନେଇକି ହୁଏ ନା, ସବୁ ପରିବାର ମିଶ୍ରଣରେ ହୁଏ। ତ ଏଇଟା ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ, ଯେତେବେଳେ ପରିବା ତ ପଡ଼ିଛି। ସେଥିରେ ଆପଣ କ'ଣ କରିବେ ନା ପରିବାକୁ ଟିକେ ପାଣିରେ ବୁଡ଼େଇକି ଧୋଇଦେବେ। ଧୋଇ ଦେଲା ପରେ ପାଣିରେ କିଛି ସମୟ ବୁଡ଼େଇ ଦେଇକି, ତାପରେ ତା ଧୋଇ ଦେଇକି ପରିବାକୁ ଏଥିରେ ଯେଉଁ ହାଣ୍ଡିଟାରେ ପକାଇଦେବେ। ଭଲ କି ଧୋଇବେ, ତା ପାଣି ବାହାର କରିଦେବେ ପରିବାର। ତାପରେ ତାକୁ ଆପଣ ପକାଇଦେବେ ହାଣ୍ଡିରେ, ଫୁଟୁଥିବା ପାଣିରେ ପକାଇଦେବେ। ଏଇ ଘାଣ୍ଟରେ ଆମେ ଓଉ ବି ପକାଉଛୁ, ଆଉ ଓଉ ବି ପଡ଼ିବ। ଘାଣ୍ଟକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବେ, 5 ମିନିଟ୍ କି 6 ମିନିଟ୍ ଖଣ୍ଡେ। ଆପଣ ତ ଦେଖୁଥିବେ ଘାଣ୍ଟ ପ୍ରାୟ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଘାଣ୍ଟ ପ୍ରସ୍ତୁତ ହେଇଯିବ। ଏବେ ଆପଣ ଟିକେ ଫୁଟେଇବା ପାଇଁ ସୋରିଷ ତେଲ କରେଇରେ ଗରମ କରିବେ। ସୋରିଷ ତେଲ ଗରମ ହେଇ ଆସିଲେ ଜିରା ପକାଇଦେବେ। ଜିରା ଟିକେ ଫୁଟି ଆସିଲା ପରେ ଜିରାଟାକୁ ଟିକେ ଫୁଟିବାକୁ ଦେବେ। ଆଉ ତାପରେ ଶୁଖିଲା ଲଙ୍କା ପକାଇବେ। ଶୁଖିଲା ଲଙ୍କା ଟିକେ, ଶୁଖିଲା ଲଙ୍କା ଆଉ ଜିରାକୁ, ଜିରାରେ ଟିକେ ତେଜପତ୍ର ପକାଇଦେବେ। ଗୋଟେ ତେଜପତ୍ର ପକାଇ ଟିକେ ଭାଜିଦେବେ, ଅଳ୍ପ ସମୟ ତାକୁ ଟିକେ ଭାଜିବେ। ତାପରେ କିଛି ପିଆଜ, ଗୋଟେ ପିଆଜକୁ କାଟିବେ, ସ୍ଲାଇସ୍ କରିକି ପକାଇବେ। ପିଆଜଟା ଟିକେ ଭାଜି ହେଇ ଆସିଲେ ଦେଖିବେ, ପିଆଜ ଦେଖୁଛନ୍ତି, ଏଠି ଆମର ପିଆଜ ବି ଫୁଟିଗଲାଣି। ଏବେ ସେଇ ଘାଣ୍ଟକୁ ସେ ଫୁଟେଇବା ପାଣିରେ ମିଶା ଦେଇକି ଘାଣ୍ଟ ସେ ଫୁଟେଇବା, ଘାଣ୍ଟ ଗୁଡ଼ା ଘାଣ୍ଟକୁ ନେଇକି ଫୁଟେଇବା, ସବୁ ମିଶା ହେବ। ତାପରେ ଟିକେ ଲାଷ୍ଟ ଏମିତି ଗରମ ମସଲା ଗୁଣ୍ଡ ପକାଇବେ ଆଉ ତାକୁ ଘୋଡ଼େଇ ଦେବେ କିଛି ସମୟ ଯାଏ। ତାପରେ ଚୁଙ୍ଗୁଡ଼ି ଏଇଠି ଦେଖନ୍ତୁ ଭଜା ହେଉଛି, କାରଣ ଚୁଙ୍ଗୁଡ଼ି ଘାଣ୍ଟ ଏଇଟା। ଚୁଙ୍ଗୁଡ଼ି ଭଜା ହେଇଗଲା। ଆମର ଅଛି ମାଛ ବି ହେଇଥିଲା, ଭଜା ମାଛ। ଆଉ ଏବେ ଦେଖନ୍ତୁ, ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ି ଘାଣ୍ଟ।